ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱର ଲେଖା ଜାଣିକି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର। ବର୍ଷ ପରେ ପୁଣି ଥରେ ଆମକୁ ପରୀକ୍ଷା ଦେବାର ସୁଯୋଗ ମିଳିଛି, ସେ ପୁଣି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ଯେହେତୁ ପରୀକ୍ଷା ଥିଲା, ଜଣଙ୍କୁ ସହାୟତା କରିବାର ଥିଲା, ସେଥିପାଇଁ ଆମେ ପରୀକ୍ଷାର ଘଣ୍ଟାଏ ପୂର୍ବରୁ ଆସିକି ପହଞ୍ଚି ଯାଇଥିଲୁ। କିନ୍ତୁ କିଏ ଘରେ କିଛି ଖାଇନଥିବାରୁ ଆମେ ଖାଦ୍ୟ ଅନୁସନ୍ଧାନରେ ବାହାରି ଯାଇଥିଲୁ। କଲେଜଠୁ ହାଫ୍ କିଲୋମିଟର ଚାଲି ଚାଲି ଆସିବା ପରେ ମଧ୍ୟ ଆମକୁ କୌଣସି ଟିଫିନ୍ ସେଣ୍ଟର ମିଳିନଥିଲା। ଆଶ୍ଚର୍ଯ୍ୟର କଥା, କଲେଜ ପାଖରେ ହେଇକି ମଧ୍ୟ କିଛି ଖାଦ୍ୟ ମିଳି କଥା ସେଇଠି ନୁହଁ। 9ଟା ପରେ ସବୁ କିଛି ଟିଫିନ୍ ସେଣ୍ଟର ଖୋଲିଯାଏ। ଯେହେତୁ ଆମେ 7ଟା ପରେ ପହଞ୍ଚି ଯାଇଥିଲୁ, ସେଥିପାଇଁ ଏତେ ଜଲ୍ଦି କେହି କରିନଥିଲେ। ଆଉ ଦେନ୍ ତାପରେ କିଛି ସମୟ, କିଛି ବାଟ ଗଲା ପରେ ଆମେ ଗୋଟେ ଛୋଟିଆ ଟିଫିନ୍ ସେଣ୍ଟରଟିଏ ପାଇଥିଲୁ, ଯେଉଁଠିକି ଇଟିଲି ଆଉ ଘୁଗୁନି ଖାଇଥିଲୁ। ଖାଦ୍ୟର ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ଦେନ୍ ତାକୁ ଖାଇସାରିବା ପରେ ପେଟ ହେଇଯାଇଥିଲା ଥଣ୍ଡା। ପୁଣି ଥରେ ଆମେ ରିଟର୍ନ କରିଥିଲୁ କଲେଜକୁ। କଲେଜକୁ ପହଞ୍ଚିଲା ପରେ ଆମେ ଏଇ ଦୁଇ ଭଉଣୀ, ଦୃଷ୍ଟିବାଧିତ ଭଉଣୀମାନଙ୍କର ପରୀକ୍ଷା ଥିଲା, ସେମାନଙ୍କୁ ସହଯୋଗ କରିବାକୁ ଯାଇଥିଲୁ। ଖାଲି ଆମେ ନୁହେଁ, ଆମ ସହିତ ଆମେ କେତେକ ଭଉଣୀମାନେ ମଧ୍ୟ ସହଯୋଗ କରିଥିଲେ। ଫାଇନାଲି ପରୀକ୍ଷା ପରେ ଆମର ପରୀକ୍ଷା ଶେଷ କିନ୍ତୁ ହେଇଥିଲା। ଏଇଟା ଆଉ ସତ, ଆମେ ଓଡ଼ିଆ ହଉ କି ଇଂଲିଶ ହଉ କି ସେ ଆଉ ଯାହା ବି ପରୀକ୍ଷାଟି ହଉ, ବହୁତ ଭଲ ବି କମର୍ସ ହେଲା। ଷ୍ଟୁଡେଣ୍ଟ ମାନେ ଏମିତି ଗୋଟେ ତାର ଲାଇନ୍ ମାନେ ଯଦି ଜାଣିଦେଲ, experience ବିଷୟରେ 10ଟା ଲାଇନ୍ ଲେଖିକି ପୁଣି ଥରେ ଆସିବ। ଆମେ ପରୀକ୍ଷା ହଲ୍ରେ ଯାଇଥିଲୁ। କେମିତି କ'ଣ ଏକ୍ସପିରିଏନ୍ସ ଥିଲା ତାର? ବହୁତ ଭଲ ଥିଲା। ଆଉ ଏମିତି ବି ଯଦି ଆପଣମାନଙ୍କୁ ସୁଯୋଗ ମିଳେ କେବେ କାହାକୁ ସହାୟତା କରିବା ପାଇଁ, ନିଶ୍ଚୟ ଆପଣମାନେ ସାହାଯ୍ୟ କରନ୍ତୁ। ତାପରେ କିଛି ସମୟ ପରେ ଆମେ ମାର୍କେଟ, ଯେହେତୁ ସେଇ ପାଖରେ, ଟିକେ ମାର୍କେଟ ଆଡ଼େ ବୁଲି ଆସିଥିଲୁ। ଏଠି ଏତେ ସୁନ୍ଦର ସୁନ୍ଦର ହାତ ଗଢ଼ଣ ଜିନିଷ ଦେଖିକି ମନ ହେଇଯାଇଥିଲା ବହୁତ ଖୁସି। ଆଉ ଏଠାର ପ୍ରାଇସ୍ ମଧ୍ୟ ବହୁତ ଅଧିକା ଥିଲା।